କରୋନାର ଦ୍ୱିତୀୟ ଲହର ପହଞ୍ଚିଯାଇଛି ଗାଁ। ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଇଛି ଚିନ୍ତା। ଗାଁର ଏଭଳି ଏକ ସଙ୍କଟ ସମୟରେ ସଂକ୍ରମଣ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ଜଣ ଯୁବକ। ଏଭଳି ଏକ ଭଲ ଖବର ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ଗାଁରୁ। ସରକାରଙ୍କୁ ଅପେକ୍ଷା ନକରି ଗାଁର ଯୁବକମାନେ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସଂଗ୍ରହ କେନ୍ଦ୍ର ଭାବେ ପ୍ରସ୍ତୁତ କରିଛନ୍ତି। ସଂକ୍ରମିତ ଚିହ୍ନଟ ବ୍ୟକ୍ତିଙ୍କୁ ରଖି ଖାଦ୍ୟ ଓ ଔଷଧ ବ୍ୟବସ୍ଥା କରାଯାଇଛି। ଯୁବକମାନେ ଖାଦ୍ୟ ପ୍ରସ୍ତୁତ କରି ସଂଗ୍ରହ କେନ୍ଦ୍ରରେ ପହଞ୍ଚାଇ ଦେଉଛନ୍ତି। ଅବସରପ୍ରାପ୍ତ ଡାକ୍ତର ଶମ୍ଭୁନାଥ ଗଡ଼ନାୟକ ରୋଗୀଙ୍କୁ ଚିକିତ୍ସା ଓ ପରାମର୍ଶ ଦେଉଛନ୍ତି। ଗାଁରେ ସଂଗ୍ରହରେ ରହିବା ପାଇଁ ଯେଉଁମାନଙ୍କର ସୁବିଧା ନାହିଁ ସେମାନଙ୍କୁ ଏଠାରେ ରଖାଯାଇଥିବା ଜଣେ ଯୁବକ କହିଥିବା ବେଳେ ଏଠାରେ ଆମ ପ୍ରତି ଯଥେଷ୍ଟ ଯତ୍ନ ନିଆଯାଉଥିବା କହିଛନ୍ତି ଦୁଇ ଜଣ ପୀଡ଼ିତ। କରୋନା ରୋଗ ହେଲେ ଆମର ବଡ଼ କିଛି ରୋଗ ନୁହେଁ, ଆମର ସେମାନଙ୍କୁ ସେବା ସୁବିଧା କରିବା ନିହାତି ଦରକାର। ସେମାନଙ୍କୁ ଯଦି ଆମର ଏଇ ଟାଇମ୍ରେ ଯଦି ଛାଡ଼ିବା ଯଦି ସେମାନେ ଯାଇକି ଆଉ କେଉଁଠି ଯାଇକି ରହିବା, ଏଥିପାଇଁ ଆମ ଚାଲିଛୁ ଆଉ। ଗାଁରେ କିଛି ଯୁବପିଢ଼ିମାନେ ଆଶାଗ୍ରହ ତାଙ୍କର ବ୍ୟବସ୍ଥା ସବୁ ତାଙ୍କର ଗାଁ ଗହଳି ଲୋକମାନଙ୍କର ଲାଟିନ୍ ଫାଟିନ୍ ନାହିଁ, ଏଠି ଲାଟିନ୍ ଫାଟିନ୍ ସବୁ ସୁବିଧା ସୁବିଧା ସବୁ ଅଛି, ସ୍କୁଲ୍ରେ ସବୁ ଅଛି। ସେମାନଙ୍କୁ ତାଙ୍କର ମେଡିସିନ୍ ପତ୍ର ସେମାନଙ୍କ ସହଯୋଗ ମାନେ କେମିତି ଭଲସେ ଖାଇପାରିବେ, କେମିତି ଭତ୍ତା କ'ଣ କରିବେ, ଏଥିପାଇଁ ମାଛକୁଟା ଗ୍ରାମର ଲୋକମାନଙ୍କ ସାହାଯ୍ୟରେ ମାଛକୁଟା ଗ୍ରାମର ସ୍କୁଲ୍ରେ ଆସି ରହିଅଛୁ। ମାଛକୁଟା ଗ୍ରାମର ଡକ୍ଟର ସୋମନାଥ ଗଡ଼ନାୟକ ସବୁ ପ୍ରକାର ପଇସା ପତ୍ର ମେଡ଼ିସିନ ସାନିଟାଇଜର ସବୁ ପଠାଉଛନ୍ତି ଓ ରୁଗୁଡ଼ି ସାହିର ଭାଇମାନେ ସବୁ ରୋଷେଇରେ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଯେତେବେଳେ ଖାଇବା ପିଇବା ତିନି ଥର ଏଠିକି ଚେକ୍ କରୁଛି, ଆସୁଛି ବୁଝିକିରି ଯାଉଛନ୍ତି, ମେଡ଼ିସିନ ଦେଉଛି, ଏଠିକି ଦୁଇ ବେଳା ତିନି ବେଳା ଆସୁଛନ୍ତି, ଯେଉଁ ଭଲ ମନ୍ଦ କଥା ସବୁ ବୁଝୁଛନ୍ତି ଏଠି। ବିଗତ 20 ଦିନ ହେଲା ଏହି ସଂଗ୍ରହ କେନ୍ଦ୍ର ଚାଲିଛି। ଗାଁର ସବୁ ପରିବାର ନିକଟରେ ପାଣି ଓ ପାଇଖାନା ସୁବିଧା ନଥିବାରୁ ଏଭଳି ପ୍ରୟାସ କରିଛନ୍ତି ଗାଁର କିଛି ଯୁବକ। ରୋଗୀଙ୍କୁ ଚିହ୍ନଟ କରି ପ୍ରତିଦିନ ସେମାନଙ୍କ ଅକ୍ସିଜେନ୍ ସ୍ତର ମପାଯାଉଛି। ନିୟମିତ ବ୍ୟବଧାନରେ କରାଯାଉଛି ତାପମାତ୍ରା ପରୀକ୍ଷା। ଏଠାରେ ଗାଁରେ 44 ଜଣ ସଂକ୍ରମିତଙ୍କୁ ରଖାଯାଇଥିଲା, ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହେବାରୁ ଭୁବନେଶ୍ୱର ପଠାଯାଇଛି ଓ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 27 ଜଣ ସଂକ୍ରମିତ ଏହି ସଂଗ୍ରହ କେନ୍ଦ୍ରରେ ଥିବା କହିଛନ୍ତି ଗାଁର ଜଣେ ମୁରବୀ ଲିଙ୍ଗରାଜ ଦେହୁରୀ। ମାସ୍କ ପିନ୍ଧୁନଥିବା ଅମାନିଆ ଲୋକଙ୍କ ପାଇଁ ଗ୍ରାମବାସୀ 1000 ଟଙ୍କାର ଜରିମାନା ଦଣ୍ଡର ବ୍ୟବସ୍ଥା କରିଥିବା ଲିଙ୍ଗରାଜ କହିଛନ୍ତି। ଗାଁ ସାରା କଟକଣା କରାହେଇଛି, ଗାଁ ସାରା ବି ସଂଗ୍ରହ ରଖିବା ପାଇଁ, କରୋନା ରଖିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଯିଏ ମାସ୍କ ନ ପିନ୍ଧିବ, ଘରୁ କାମ ନଥାଏ ବାହାରିବ, ତାକୁ 1000 ଟଙ୍କା କଟକଣା କରାହେଇଛି। ଆଉ ସଂଗ୍ରହ ଘର ସର୍ବମୋଟ 45 ଜଣ ଥିଲେ, 45 2 ଜଣଙ୍କର ସଙ୍କଟାପନ୍ନ ହେଲା, ତାକୁ ଭୁବନେଶ୍ୱର ସ୍ଥାନାନ୍ତର କରାହେଇଛି। ଆଉ 15 ଜଣ ଲୋକ ସୁସ୍ଥ ହୋଇ ଘରକୁ ଗଲେ ନା। ଆଉ ବର୍ତ୍ତମାନ 26 ଜଣ ଲୋକ ଅଛନ୍ତି କ୍ୱାରେଣ୍ଟାଇନ୍ ଘର ଅଛନ୍ତି, ତାଙ୍କର ଯୁବକମାନଙ୍କର କାମକୁ ନେଇ ନା କେତେ ଉତ୍ସାହିତ ଅଛନ୍ତି? ଆମ ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି। ଆମର ସମସ୍ତେ ବୁଦ୍ଧିଜୀବୀ ମହଲରେ ବି ବହୁତ ଚର୍ଚ୍ଚାର ବିଷୟ ହେଉଛି ଯେ ମାଛକୁଟା ଯାହା କରିଛି ସମ୍ପୂର୍ଣ୍ଣ ଭଲ କରିଛି। ଜିଲ୍ଲାରେ କରୋନା ସ୍ଥିତି ଏବେ ବେହାଲ। ଯୁବକ ସଙ୍ଗରୋଧ କେନ୍ଦ୍ର ସାଉଣ୍ଟୁଛି ପ୍ରଶଂସା। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।